ଆପଣ ଦେଖନ୍ତୁ ସିଧା କ୍ୟାମେରା ସାମ୍ନାରୁ ଏସପି ବର୍ତ୍ତମାନ ପଳେଇ ଗଲେ ତାର ସମସ୍ତେ ଅପେକ୍ଷା କରୁଛନ୍ତି ଆପଣଙ୍କ ପ୍ରତିକ୍ରିୟା କୌତିକମରେ ଆପଣ ଥରୁଟିଏ ଯଦି ପ୍ରଶ୍ନର ଉତ୍ତର ରଖନ୍ତେ ଯେ ରୁବି କୁମ୍ଭାର ଭଳି ଅନେକ ଲୋକ ପୁଲିସ ଉପରେ ଭରସା ଜୁଟେଇ ପାରନ୍ତି ଆଗାମୀ ଦିନରେ ଏମିତି ହେଇନପାରନ୍ତା ଆପଣ ଦେଖୁଥିଲେ ଯେ ବରଗଡ଼ ଏସପି ରାହୁଲ ଜେନ ଆମ ସାମ୍ନାରେ ଥିଲେ ଆମେ ତାଙ୍କୁ ଇଏ ସାଂଘାତିକ ଅଭିଯୋଗର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ କିନ୍ତୁ ଏ ପର୍ଯ୍ୟନ୍ତ ସେ ନୋ କମେଣ୍ଟସ୍ କହିକି ପ୍ରତିକ୍ରିୟା ଦେଉନାହାନ୍ତି ହୁଏତ ପୋଲିସ ଉପରେ ଗୋଟିଏ ବଡ଼ ପ୍ରଶ୍ନ ଦେଖନ୍ତୁ ଆପଣ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଅଟକାଉଛି ଯେ ଯେହେତୁ ଗୋଟିଏ ସମ୍ବେଦନଶୀଳ ଘଟଣା ସାଂଘାତିକ ଘଟଣା ନିହାତି ଭାବରେ ସାର୍ଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଟିଂ ଆରମ୍ଭ ହୋଇନି ଆଜ୍ଞା ଏପର୍ଯ୍ୟନ୍ତ ମିଟିଂ ଆରମ୍ଭ ହେବେ ନାହିଁ ଏସପିଙ୍କଠୁ ମାତ୍ର 10-20 ମିଟର ଦୂରରେ ଅଛୁ ତାଠୁ ବି କମ୍ ହେବ ଯଦି ଏସପି ପ୍ରତିକ୍ରିୟା ରଖିବାକୁ ଚାହାନ୍ତି ସତରେ ଏସପିଙ୍କର କିଛି ସମ୍ବନ୍ଧ ୟା ଭିତରେ ନାହିଁ ରୁବି କୁମ୍ଭାର ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗରେ ଆପଣ ଦେଖନ୍ତୁ ସିଧା କ୍ୟାମେରା ସାମ୍ନାରୁ ଏସପି ବର୍ତ୍ତମାନ ପଳେଇଗଲେ ଦୁର୍ଗାଶିଷ ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଠି DIG ଦୀପକ କୁମାର ତାଙ୍କ ସହିତ ଏସପି ରାହୁଲ ଜୈନ ମଧ୍ୟ ଅଛନ୍ତି ଯେ ସାଂଘାତିକ ଅଭିଯୋଗ ଯେତେବେଳେ ପୋଲିସ ବିରୋଧରେ ଆସିବ ପୋଲିସକୁ ଯେତେବେଳେ ଲୋକେ ଭରସା ଜୁଟେଇ ପାରୁନାହାନ୍ତି ପୋଲିସ ଉପରେ ଯେଉଁଠି ନ୍ୟାୟ ଦେବା ପାଇଁ ପୋଲିସ ଅଛି ସେଠି ପୋଲିସ ହାଜତ ମୃତ୍ୟୁ ଭଳି ସାଂଘାତିକ ଅଭିଯୋଗ ପୋଲିସ ନାଁରେ ଆସିବ ପୋଲିସକୁ ଲୋକେ ଉତ୍ତର ମାଗିବେ ପୋଲିସ ନାଁରେ ସାଂଘାତିକ ଅଭିଯୋଗ ଆଣିବେ ଯେଉଁମାନେ ହାଜତ ମୃତ୍ୟୁରେ ସାମିଲ ଥିଲେ ତାଙ୍କ ନାଁରେ ଅଭିଯୋଗ କରାଯିବ FIR ରେଜିଷ୍ଟର ହେବନି ଇଏ ଗୋଟିଏ ସାଂଘାତିକ ବ୍ୟବସ୍ଥା